ଆଜ୍ଞା, ଆମ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଗୋଟେ ନ୍ୟୁଜରେ କହିଥିଲେ ଆଜ୍ଞା, ବହୁତ ସୁନ୍ଦର କଥା, ପୁଅ ଯଦି ଯୁଗା ହେବ ଧନ ସଞ୍ଚିବ କାହା ପାଇଁ, ପୁଅ ଯଦି ଅଯୁଗା ହେବ ଧନ ସଞ୍ଚିବ କାହା ପାଇଁ। ଏଟା ନିରାଟ ସତ କଥା ଆଜ୍ଞା। ଏବେ ଚାଷ କାମ ଚାଲିଛି, ଆପଣମାନେ ହାଇୱେରେ ଦୁଇପଟକୁ ଲକ୍ଷ୍ୟ ରଖିକି ଯିବେ, ଦେଖିବେ ବହୁତ ବୁଢ଼ାବୁଢ଼ୀ କାମ କରୁଛନ୍ତି, କିନ୍ତୁ ଘରେ ତାଙ୍କର ପୁଅ ଏ କାଠ ଫାଳିଆ ମୋବାଇଲ ଧରି ପବଜି ଖେଳରେ ମାତିଛି। ଆଉ ଏମିତି ବି ପୁଅ ଅଛନ୍ତି, ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ଘରେ ବାପା ମାଆକୁ ବସେଇ ଦେଇ ବେଲରେ କାମ କରୁଛନ୍ତି। ଗୋଟେ କଥାରେ ଅଛି ଆଜ୍ଞା, ଯିଏ ନାଗି ଖାଇବ ସେ କେବେ ମାଗି ଖାଇବନି, ଆଉ ଯିଏ ମାଗି ଖାଇବ ସେ କେବେ ନାଗି ଖାଇବନି। ଆଉ ଆମେ ଭାଗ୍ୟକୁ ଦୋଷ ଦେଇ, କର୍ମକୁ ଦୋଷ ଦେଇ, ଏଇଟା ଭୁଲ କଥା। କର୍ମ ଆମକୁ ନିଜକୁ ତିଆରି କରିବାକୁ ପଡ଼ିବ। ଆମେ ଘରେ ବସି ଠାକୁରଙ୍କୁ ଡାକିବା, ପ୍ରଭୁ ଆମକୁ ଖାଇବାକୁ ଦିଅ, ସେ କେଉଁଠୁ ଆଣିକି ଦେବେ? ଆମେ ଯଦି କର୍ମ କରିଥିବା ଆମକୁ ନିଶ୍ଚିତ ମିଳିବ। ତେଣୁ ଠିକ୍ ସମୟରେ ଠିକ୍ ଭାବରେ କର୍ମ କଲେ କୌଣସି ବିପଦ ପଡ଼ିବନି। ତେଣୁ ମୋ କଥା ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଗ୍ରହଣ କରିବେ। ବୃଦ୍ଧ ବାପା ମାଆକୁ ଘରେ ବସି ପୁଅମାନେ ଇନକମ୍ କରିବା ପନ୍ଥାରେ ବାହାରି ଯାଆନ୍ତୁ ପ୍ଲିଜ୍। ବାପା ମାଆଙ୍କୁ ଟିକେ ରେଷ୍ଟ ଦିଅନ୍ତୁ, କାହିଁକି ନା ସେ ତୁମକୁ 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଛନ୍ତି, ବୃଦ୍ଧ କାଳେ ଟିକେ ସେବା ପାଇବା ଲାଗି। ଯଦି ଏ ସମୟରେ ସେମାନେ ଯାଇ ବିଲରେ ଖଟିବେ, ତୁମମାନଙ୍କୁ ଜନ୍ମ ଦେଇକି ଆମମାନଙ୍କୁ ଜନ୍ମ ଦେଇକି କ'ଣ ଲାଭ ପାଇବେ ସେମାନେ? ତାଙ୍କ ମନରେ ଆହୁରି କଷ୍ଟ ଆସିବ। ତେଣୁ ମୋ କଥାକୁ ନିଶ୍ଚିତ ରଖିବେ। ଜୟ ଜଗନ୍ନାଥ।